କଣ କହୁଛ? କଣ କିରେ, ଚାକିରି କରୁଛୁ ବୋଲି କଣ ଆଉ ମଣିଷ ମାନୁନୁ କି? ଏ ନା, ମଣିଷ ମାନିବିନି କାହିଁକି? ମୋ ମନଟା ଜମା ଭଲ ନାହିଁ ବା। ମନ ଭଲ ନାହିଁ? ନା। କିରେ, କାହିଁକି? କଣ ତ ଚାକିରିରେ କିଛି ଅସୁବିଧା ହେଇଛି କିରେ? କଣ ଆଉ କହିବି, 4 ବର୍ଷ ହେଲା ମୁଁ ଚାକିରି କଲିନି, ନା ଆମର ପ୍ରମୋସନ ହଉଛି, ନା ଆମର ଦରମା ବଢୁଛି, କିଛି ନାହିଁ। ମୁଁ ଭାବୁଛି ଏଥର ଯାଇକି ଗାନ୍ଧୀ ମାର୍ଗରେ ମାଷ୍ଟରଙ୍କ ଭଳିଆ ଗର୍ଜନ କରିବି। ହଉ, ଚାକିରି ତ କରିଛୁ, ଦରମା ତ ପାଉଛୁ। ଦରମା ନ ବଢୁ, ପ୍ରମୋସନ ନ ହଉ, ଆଁ, ବର୍ଷ ସାରା ଖଟିବୁ, ଦେଖିଲା ବେଳକୁ କିଛି ନାହିଁ। କିଛି ନାହିଁ ରେ? କଣ ଏମିତି ଖଟି ପକେଇଲୁ କି? ହିସାବ କଲେ ପୁରା ବର୍ଷର ଗୋଟେ ଦିନ ତୁ କାମ କରିନଥିବୁ। କଣ ବର୍ଷର ଗୋଟେ ଦିନ ମୁଁ କାମ କରିନି? ସବୁଦିନ ଘରୁ ବାହାରିକି ଯାଉଛି ଅଫିସ, ପୁଣି ଅଫିସରୁ ଖଟି ଖଟିକି ଘରକୁ ଆସୁଛି। ବର୍ଷ ସାରା କାମ କରି କରିକି ତମେ କଣ କହୁଛ ନା ଗୋଟେ ଦିନ କାମ କରିନି? ମୁଁ ବୁଝେଇ ଦଉଛି, ଶୁଣୁ। ମତେ କହ, ବର୍ଷଟା କେତେ ଦିନ? ବର୍ଷଟା 365 ଦିନ। ଅଧି ବର୍ଷ ଯଦି ପଡିଲା 366 ଦିନ। 366 ଦିନ ଆଡେ କୁଆଡେ ଯାଉଛୁ? 365 ଦିନ ଧର। 365 ଦିନରୁ ତୋର ତ ଶନିବାର ଆଉ ରବିବାର ଛୁଟି। ହଁ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଛୁଟି, ମୋର କଣ ଛୁଟି? ତୁ କହୁନୁ, ବର୍ଷରେ କେତେଟା ଶନିବାର ଆଉ କେତେଟା ରବିବାର? ହଁ, ବର୍ଷର 52ଟା ଶନିବାର, 52ଟା ରବିବାର। ତା ମାନେ 104 ଦିନ ଛୁଟି ଗଲା, ଆଉ କେତେ ଦିନ ରହିଲା? 365 ଦିନରୁ 104 ଦିନ ଗଲେ, ହଁ, ଆହୁରି 261 ଦିନ ରହିଲାଣି। ଆଚ୍ଛା, ଦିନ ରାତି ମିଶିକି ହେଲା 24 ଘଣ୍ଟା। ତା ଭିତରୁ ତୁ କେତେ ଘଣ୍ଟା କାମ କରୁଛୁ? ମୁଁ 10ଟାରୁ 6ଟା ଯାଏ କାମ କରୁଛି, ଦିନକୁ 8 ଘଣ୍ଟା। ତା ମାନେ 24 ଘଣ୍ଟାରୁ 8 ଘଣ୍ଟା, ମାନେ ତିନି ଭାଗରୁ ଏକ ଭାଗ କାମ କଲୁ। କଲୁ ନା ନାଇଁ? ହଁ। ମତେ କହ, 261 ଦିନର ତିନି ଭାଗରୁ ଭାଗେ କେତେ? 261 ର ତିନି ହରିଲେ, ହଁ, 87 ଦିନ। ଆଉ ଦେହ ଖରାପ ପାଇଁ? ସିକ୍ ଲିଭ୍ ତ 14 ଦିନ। ମାନେ 14 ଦିନ ସେଥିରୁ ମାଇନସ କରିଦେ, ଆଉ କେତେ ଦିନ ରହିଲା? 87 ଦିନରୁ 14 ଦିନ ଗଲା, ଆଉ 73 ଦିନ ରହିଲା। 73 ଦିନରୁ କାଜୁଆଲ ଲିଭ୍ କେତେ ଦିନ ନଉଛୁ? କାଜୁଆଲ ଲିଭ୍ 15 ଦିନ ନଉଛି। ତା ମାନେ 73 ଦିନରୁ 15 ଦିନ କାଟିଦେଲେ ଆଉ କେତେ ଦିନ ରହିଲା? 73ରୁ 15 ଦିନ ଗଲେ, ହଁ, ଆହୁରି 58 ଦିନ ରହିଲାଣି। 58 ଦିନରୁ ତୁ କେତେ ଦିନ ଇଚ୍ଛା ଦିନ ଛୁଟି ନେଇଛୁ? ଇଚ୍ଛା ଦିନ ଛୁଟି 5 ଦିନ, ମୋ ଇଚ୍ଛାରେ ମୁଁ ନେଇଛି। ଏବେ 58 ଦିନରୁ 5 ଦିନ ଗଲା, ଆଉ 53 ଦିନ ରହିଲା। ରହିଲା ନା ନାଇଁ? ହଁ। 53 ଦିନରୁ ତୁ 30 ଦିନ ଛୁଟି ବିକି ପାରୁଛୁ ନା ନାଇଁ? ହଁ, 30 ଦିନ ଆର୍ଣ୍ଡ ଲିଭ୍, ସେଟା ସରକାରଙ୍କ ନିୟମ ଅଛି। ଆଚ୍ଛା, 53 ଦିନରୁ 30 ଦିନ କାଟିଦେଲେ ଆଉ କେତେ ଦିନ ରହିଲା? 53ରୁ 30 ଗଲେ ଆହୁରି 23 ଦିନ ରହିଲା। ଏଥରକ ଯିବା ପର୍ବପର୍ବାଣୀ ଛୁଟି। ଆଚ୍ଛା, ତୁ କହ, ବର୍ଷରେ କେତେଟା ପର୍ବପର୍ବାଣୀ ଛୁଟି? ହଁ, ବର୍ଷରେ 20 ଦିନ ପର୍ବପର୍ବାଣୀ ଛୁଟି। ପର୍ବପର୍ବାଣୀରେ କଣ ସବୁ କାମ କରନ୍ତି ନା? 23 ଦିନରୁ 20 ଦିନ କଟିଗଲା, ଆଉ କେତେ ଦିନ ରହିଲା କହ? ତମେ କଣ ଖାଲି କାଟି କାଟିକି ଶୂନ କରିଦବ ନା? ମତେ କହ ଆଗେ, 23 ଦିନରୁ 20 ଦିନ ଗଲା, କେତେ ରହିଲା? ଏତେ କଥା କଣ କହୁଛୁ? ଆଉ 3 ଦିନ ରହିଲା। କେତେ ଦିନ ରହିଲା? 3 ଦିନରୁ ତୁ ତ ସ୍ୱାଧୀନତା ଦିବସରେ କାମ କରିନଥିବୁ। ନା, ସ୍ୱାଧୀନତା ଦିବସରେ କିଏ କାମ କରିବ? ଆଉ ରହିଲା 2 ଦିନ। 2 ଦିନରୁ ତୁ ତ ସାଧାରଣତନ୍ତ୍ର ଦିବସରେ କାମ କରିନଥିବୁ। ନା, ସ୍ୱତନ୍ତ୍ରତା ଦିବସ ଦିନ କିଏ କାମ କରେ ଯେ? ତା ମାନେ ଆଉ ରହିଲା ଗୋଟେ ଦିନ। ଗୋଟେ ଦିନରୁ ତୁ ତ ନୂଆ ବର୍ଷ ଦିନ କାମ କରିନଥିବୁ। ନା, ସେଇଟା ତ ସମସ୍ତଙ୍କର ଛୁଟି, ସେଟା ପୁରା ପିକନିକ ଛୁଟି। ତାହେଲେ ଏଥର ମତେ କହ, ତୁ ତ ବର୍ଷରେ ଗୋଟେ ଦିନ ବି କାମ କରିନୁ। ହେଲେ ତମେ କେମିତି କଣ ହିସାବ କଲ କି ଶେଷରେ ବେଳ ଶୂନ ବାହାର କରିଦେଲ? ହଁ, ଏଥରକ ବାଟକୁ ଆସିଲୁ ରେ। ଚାକିରି କରିକି କାମ କରିନାହୁଁ ଗୋଟେ ଦିନ ହେଲେ ବର୍ଷର। ଦରମା ବଢାଅ, ପ୍ରମୋସନ ଦିଅ, ରାଲି କରିବାକୁ ତତ୍ପର। ତେଣୁ ଏଇ କଥାଟାକୁ ମୁଣ୍ଡ ଭିତରେ ଭର୍ତ୍ତି କର, ଆଉ କହିବନି ଆମ କଥା କିଛି ବୁଝୁନାହାନ୍ତି ଏ ସରକାର। ଆଉ କଣ କହିବୁ? ଖାଲି କହିବ, ଦେଖ ଖବର, ରଖ ନଜର।